ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଆସୁଛି ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ଉପାସନାରେ ଭକ୍ତ ହେବ ବିଭୋର, ମିଳିବ ଡମ୍ବରୁଧରଙ୍କ ଆଶୀର୍ବାଦ। ଫଳରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠିବ ଜୀବନ। ଚଳିତ ବର୍ଷ ମହାଶିବରାତ୍ରିରେ ହେବାକୁ ଯାଉଛି ବିରଳ ସଂଯୋଗ। ସାଧନାର ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି। ଏହା ଦେବଦେବ ମହାଦେବଙ୍କର ସବୁଠୁ ବଡ଼ ପର୍ବ। ଚଳିତ ବର୍ଷ ଫେବୃଆରୀ 26 ତାରିଖରେ ମହାଶିବରାତ୍ରି ପଡ଼ୁଅଛି। ଏହି ପବିତ୍ର ପର୍ବ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ଏଥର ମହାଶିବରାତ୍ରିକୁ ବିଶେଷ ମହତ୍ତ୍ୱପୂର୍ଣ୍ଣ ବିବେଚନା କରାଯାଉଛି, କାରଣ ଏହି ଦିନରେ ଅନେକ ଦୁର୍ଲଭ ଏବଂ ଶୁଭ ସଂଯୋଗ ବନୁଅଛି। ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ମହାଶିବରାତ୍ରିରେ ଶ୍ରବଣ ନକ୍ଷତ୍ର ଏବଂ ପରିଧ ଯୋଗର ଏକ ଅଦ୍ଭୁତ ସଂଯୋଗ ସୃଷ୍ଟି ହେଉଛି। ଏହି ଶୁଭ ସଂଯୋଗ ଅନେକ ରାଶିକୁ ପ୍ରଭାବିତ କରିବ, କିନ୍ତୁ କିଛି ବିଶେଷ ରାଶି ଅଛି ଯେଉଁମାନଙ୍କ ପାଇଁ ଏହି ସମୟ ବହୁତ ଫଳପ୍ରଦ ପ୍ରମାଣିତ ହେବା ସହିତ ମହାଦେବଙ୍କ କୃପାରୁ ଏହି ରାଶିମାନଙ୍କୁ ଆର୍ଥିକ ଲାଭ ମିଳିବ ଏବଂ ସେମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ, ଯେଉଁମାନଙ୍କୁ ମହାଶିବରାତ୍ରି ଠାରୁ ପ୍ରଚୁର ମାତ୍ରାରେ ଲାଭ ମିଳିବ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମହାଶିବରାତ୍ରି ଠାରୁ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଭଗବାନ ଶିବଙ୍କ ଆଶୀର୍ବାଦରେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଚାକିରି ଖୋଜୁଥିବା ଲୋକଙ୍କ ପାଖରେ ଇଚ୍ଛା ମୁତାବକ ଚାକିରି ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି। ଏହା ସହିତ ପଦବୀ ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହୋଇପାରେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆର୍ଥିକ ଲାଭର ସମ୍ଭାବନା ରହିଛି। ସାମଗ୍ରିକ ଭାବରେ ମହାଶିବରାତ୍ରି ମେଷ ରାଶିର ଲୋକଙ୍କ ପାଇଁ ଏକ ନୂତନ ଆରମ୍ଭ ଆଣିଦେବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମହାଦେବଙ୍କର ଅପାର କୃପା ପ୍ରାପ୍ତ ହେବାକୁ ଯାଉଛି। ଏହି ମହାଶିବରାତ୍ରି ଠାରୁ ତାଙ୍କର ପରିବାରରେ ଖୁସିର ବାତାବରଣ ସୃଷ୍ଟି ହେବାକୁ ଯାଉଛି। ଆପଣଙ୍କର ଜୀବନରେ ଧନର ଅଭାବ ରହିବ ନାହିଁ। ଯେଉଁମାନେ ବେପାର ବାଣିଜ୍ୟ କରୁଥିଲେ, ସେମାନେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମହାଶିବରାତ୍ରି ଠାରୁ ଆର୍ଥିକ ଦୃଷ୍ଟିରୁ ବହୁତ ଶୁଭ ସାବ୍ୟସ୍ତ ହେବ। ସମସ୍ତ ଟଙ୍କା ସମ୍ବନ୍ଧୀୟ କାମରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ସମ୍ପର୍କ ଆହୁରି ମଜବୁତ ହେବ ଏବଂ ବୈବାହିକ ଜୀବନ ସୁଖମୟ ହେବ। ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କର ପ୍ରତିଭା ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିବାରେ ସଫଳ ହେବେ। ଏହି ସମୟ ନୂତନ ନିବେଶ ପାଇଁ ମଧ୍ୟ ଅନୁକୂଳ ରହିବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଏହି ମହାଶିବରାତ୍ରି ପରଠାରୁ ଅପାର ଖୁସି ମିଳିବାକୁ ଯାଉଛି। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି ଏବଂ ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ଏହି ସମୟ ନିବେଶ ପାଇଁ ବହୁତ ଭଲ ହେବ, ତେଣୁ ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ। ଭାଗ୍ୟ ଆପଣଙ୍କ ସାଥ ଦେବ ଏବଂ ଆପଣଙ୍କୁ ଭଲ ଚାକିରି ମିଳିବାର ସମ୍ଭାବନା ରହିଛି, ଯାହା ଆପଣଙ୍କ କ୍ୟାରିୟରକୁ ଏକ ନୂତନ ଦିଗ ଦେବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କର ଆୟ ବୃଦ୍ଧି ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ହେବ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତ ହେବ। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ବିଦେଶକୁ ଯାତ୍ରା ମଧ୍ୟ କରିପାରନ୍ତି। ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ମହାଶିବରାତ୍ରି ଠାରୁ ମହାଦେବଙ୍କର ଅପାର କୃପା ପ୍ରାପ୍ତ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ରହିଥିଲା ସେସବୁ ଦୂର ହେବାକୁ ଯାଉଅଛି। ସବୁ ବାଧାବିଘ୍ନ ଦୂର ହେବାକୁ ଯାଉଛି। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବାକୁ ଯାଉଛନ୍ତି। ଯେଉଁମାନେ ଚାକିରି କରୁଥିଲେ ସେ ତାଙ୍କର ଚାକିରିରେ ପ୍ରମୋସନ୍ ପାଇବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଭାଗ୍ୟର ସାଥ ମିଳିବ। ବୈବାହିକ ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି 6 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏହି ମହାଶିବରାତ୍ରି ଠାରୁ ସୁନା ଭଳି ଚମକିବାକୁ ଯାଉଛି। ଏହି ରାଶି ବ୍ୟତୀତ ମହାଶିବରାତ୍ରି ଦିନ ଅନ୍ୟ ସମସ୍ତ ରାଶିମାନଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ସମସ୍ତ କଷ୍ଟ ଦୂର ହେବା ସହିତ ଜୀବନ ସୁଖମୟ ହୋଇଥାଏ। ମହାଶିବରାତ୍ରି ଦିନ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ ଏବଂ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କୁ ସଫଳତା ଆଣିଦେବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।